ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାମେଶ୍ୱର ତ୍ରିପାଠୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଆଜିର ଏହି କାର୍ଯ୍ୟକ୍ରମ ମନ ଜାଣିଛି ମନର କଥାକୁ। ଆଜି ଆମ ଗହଣରେ ଏମିତି ଜଣେ ପର୍ସିଆନ କଳାକାରଙ୍କୁ ପାଇଛୁ, ଯିଏ କେତେବେଳେ ଥିଏଟର କରନ୍ତି ତ ଆଉ କେତେବେଳେ ଫିଲ୍ମ କରନ୍ତି, କେତେବେଳେ ସର୍ଟ ଫିଲ୍ମ କରନ୍ତି ତ ଆଉ କେତେବେଳେ ମ୍ୟୁଜିକ୍ ଭିଡ଼ିଓ କରନ୍ତି। ସେ ତାଙ୍କର ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ କେତେବେଳେ ହସାନ୍ତି ତ ଆଉ କେତେବେଳେ କନ୍ଦାନ୍ତି, କେତେବେଳେ ନିଜର ରୋମାଣ୍ଟିକ୍ ଆକ୍ଟିଂରେ ଲୋକମାନଙ୍କ ମଧ୍ୟରେ ସୃଷ୍ଟି କରନ୍ତି ରୋମାନ୍ସ। ତେବେ ଆସନ୍ତୁ ବର୍ତ୍ତମାନ ଆମେ ଭେଟିବା ଆପଣମାନଙ୍କର ସବୁଠାରୁ ପ୍ରିୟ କାଦିର ଖାନ ସାର୍ଙ୍କୁ। ସାର୍ ନମସ୍କାର। ସମସ୍ତଙ୍କୁ ମୋର ନମସ୍କାର। ସାର୍, ଆପଣ ତ ବହୁତ ଗୁଡ଼ାଏ ଫିଲ୍ମ କରିଛନ୍ତି, ଥିଏଟର କରିଛନ୍ତି, ସର୍ଟ ଫିଲ୍ମ କରିଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ବହୁତ ଭଲ ଅଭିନୟ କରୁଛନ୍ତି। ତ ସାର୍, ଆପଣ ଏ ଅଭିନୟ ପ୍ରତି କେମିତି ଆକୃଷ୍ଟ ହେଲେ? ରାମେଶ୍ୱର, ପ୍ରଥମେ ମୁଁ ଯେତେବେଳେ କଲେଜରେ ପଢ଼ୁଥିଲି, ସାର୍, ମୁଁ ନାଟକ କରିବାକୁ, ପିକ୍ଚରରେ ଆକ୍ଟିଂ କରିବାକୁ ମୋର ଭିତରେ ଭିତରେ, ମନ ଭିତରେ ବହୁତ ଇଣ୍ଟରେଷ୍ଟ। ଏବେ ବି ଷ୍ଟେଜ୍ କରିନି କି ଫ୍ରି ହେଇନି, ଟିକେ ନର୍ଭସନେସ୍ ମୋର। ହଁ ହଁ ସେତେବେଳେ ମୋର ବହୁତ ନର୍ଭସନେସ୍ ଥିଲା। କିନ୍ତୁ ମୁଁ ଘରେ ଥିଲାବେଳେ କେଉଁ ପିକ୍ଚରର ଡାୟଲଗ୍, କାହାର ଆକ୍ଟିଂ, କାହାର ଫେସିଆଲ୍, ମୁଁ ବାଥରୁମ୍ରେ ବସିକି କିମ୍ବା ମିରର ସାମ୍ନାରେ ରହିକିରି ନିଜେ ନିଜେ ଅଭ୍ୟାସ କରୁଥିଲି। କେବେ ବି ମୁଁ ଷ୍ଟେଜ୍ରେ କରିନଥିଲି। ହଠାତ୍ ଆମର ଗୋଟେ କ୍ଲବ୍ ଅଛି, ସେ କ୍ଲବ୍ରେ ଗୋଟେ ନାଟକ କରିବା ପାଇଁ ଗୋଟେ ସର୍ଟ ପ୍ଲେ, ଘଣ୍ଟାକିଆ ଡ୍ରାମାଟା, ଯାହା କହିବି ବୋଲିକି ଡ୍ରାମାଟେ, ସେଟା ସବୁ ଚାଲିଲା। ତ ସେଥିରେ ମୋର ଯେତେ ବି ସିନିୟର ଲୋକ ଅଛନ୍ତି, ସବୁ ରୋଲ୍ କରୁଥିଲେ। ମୁଁ ଖାଲି ବସିକି ଦେଖେ ସେଠି ରିହର୍ସାଲ୍। ସେଟା ରଚନା ନିର୍ଦ୍ଦେଶନା ଥିଲା ନାଟ୍ୟରଶ୍ମି ପ୍ରଫୁଲ୍ଲ ରଥଙ୍କର। ତ ମୁଁ ବି ସେଠି ବସିକି ଦେଖେ, କିନ୍ତୁ ଯିଏ ମେନ୍ ରୋଲ୍ କରୁଥିଲେ, ମୋର ବନ୍ଧୁ ସେ ପ୍ରତାପ ପଟ୍ଟନାୟକ, ସେ ସଡନ୍ 2-4 ଦିନ ଆବସେଣ୍ଟ ହେଇଗଲେ। କ'ଣ ଦେହ ଖରାପ ହେଲା ନା କେଉଁଠି ଗଲେ, ତାকে ଡାକିଲେ ବି ଆସିଲେ ନାହିଁ। ତ ପ୍ରଫୁଲ୍ଲ ରଥ ଗୋଟେ ଦିନ, ଜାଣିଛନ୍ତି ଆପଣଙ୍କର, ତାଙ୍କର ବହୁତ ରାଗି ଯାଆନ୍ତି। ସେ ରାଗି କହିଲେ, ନାଇଁ, ତାଙ୍କୁ କାଟିଦିଅ, ଅନ୍ୟ ଲୋକ କରିବ। ତ ଆର୍ଟିଷ୍ଟ ମାନେ ସମସ୍ତେ ଯାଇ କହିଲେ, ସେ ରୋଲ୍ଟା କରିବ କିଏ? ସେ ତ ମେନ୍ ରୋଲ୍ କରୁଛି, ସେ ରୋଲ୍ କରିବ କିଏ? ଲିଡ୍ ରୋଲ୍। ପ୍ରଫୁଲ୍ଲ ରଥ ଲିଡ୍ ରୋଲ୍ଟା ସେଟା ଆଉ ବହୁତ ବୋଲେ ଟ୍ରେଜେଡି, ବହୁତ ଟ୍ରେଜେଡି ରୋଲ୍ଟା କରିବାକୁ ଲୋକ, ସେ ଆର୍ଟିଷ୍ଟ ନଥିଲେ। ପ୍ରଫୁଲ୍ଲ ରଥ ସେଠି ବସିକି କହୁଛନ୍ତି, କାଦିର, ତମେ ଏଇ ନାଟକର ମେନ୍ ରୋଲ୍ କରିବ। ମୁଁ ତ ପୁରା କଥା କହିପାରିଲିନି। ପ୍ରଫୁଲ୍ଲ ରଥ ମୋତେ କହୁଛନ୍ତି ଯେ ତମେ ମେନ୍ ରୋଲ୍ କରିବ, ଯେଉଁଟାକି ଷ୍ଟେଟ୍ କମ୍ପିଟିସନ୍ ଡ୍ରାମାରେ ଯିବ। ମୁଁ କହିଲି, ସାର୍, ମୁଁ ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ମୁଁ ଡ୍ରାମା ଫ୍ରାମା କେବେ କରିନି, କରିପାରିବିନି, ଆଉ ଏତେ ବଡ଼ ରୋଲ୍ ମୁଁ କରିବି? ପ୍ରଫୁଲ୍ଲ ରଥ କହିଲେ, କାଦିର, ତମେ ହିଁ ସେ ରୋଲ୍ କରିବ, ଆଉ ତୁମକୁ ମୁଁ ଗୋଟେ ଦିନ କଳାହାଣ୍ଡି କ'ଣ, ଓଡ଼ିଶାର ଗୋଟେ ଭଲ ଆକ୍ଟର ଗୁଡ଼ିକ ସାବିତ କରିବି। ତ ମୋତେ ସେ ରୋଲ୍ ପ୍ରଫୁଲ୍ଲ ଆଜ୍ଞା ଦେଲେ। ମୁଁ ରିହର୍ସାଲ୍ କରିଲି, ସବୁ କରିଲି, ଲୋକଙ୍କୁ ପଚାରିଲି କେମିତି ହେଉଛି, କ'ଣ ହେଉଛି। ସମସ୍ତେ କହୁଥିଲେ, ବହୁତ ବଢ଼ିଆ କରୁଛୁ, ଇଭେନ୍ ଆଗରୁ ଯିଏ ଆର୍ଟିଷ୍ଟ କରୁଥିଲେ ତାଠୁ ବି ଭଲ କରୁଛୁ, ଆଉ ତୁ ହିଁ କର ଏଇଟାକୁ। ମୋତେ ଟିକେ ଟିକେ ନର୍ଭସ୍ ଲାଗୁଥିଲା, ବହୁତ ଲାଗୁଥିଲା, ଡର ଲାଗୁଥିଲା। କିନ୍ତୁ ରିହର୍ସାଲ୍ ଆମ ଏକ ମାସ ହେଲା। ଏକ ମାସ ପରେ ଆମେ ଗଲୁ ସମ୍ବଲପୁରରେ ଅଲ୍ ଓଡ଼ିଶା ଡ୍ରାମା କମ୍ପିଟିସନ୍। ସେଠି ଯାଇକି ସେ ଡ୍ରାମାଟା ଆମେ କଲୁ। ଆଉ ସେ ଭିତରୁ ଯେଉଁଦିନ ଲାଷ୍ଟ ଡେ ପ୍ରାଇଜ୍ ଡିକ୍ଲେୟାର ହେଲା, ଆମର କଳାହାଣ୍ଡି, ସମ୍ବଲପୁର, ବହୁତ ଗୁଡ଼ା ଡିଷ୍ଟ୍ରିକ୍ଟରୁ ସବୁ ଆସିଥିଲେ। ଅଲ୍ ଓଡ଼ିଶା ତ ସବୁ All district. ଓଡ଼ିଶାରୁ ସମସ୍ତେ, ମ୍ୟାକ୍ସିମମ୍ ଲୋକ ଆସିଥିଲେ। ତ ସେଥିରେ ଡିକ୍ଲେୟାର ହେଲା, ସାତଟା ପ୍ରାଇଜ୍ ସେଠି ଥିଲା। ସାତଟା ପ୍ରାଇଜ୍ରୁ ଆମେ ପାଇଲୁ ପାଞ୍ଚଟା ପ୍ରାଇଜ୍। ପାଞ୍ଚଟା ପ୍ରାଇଜ୍ ଆମେ ପାଇଲୁ। ଆଉ ସେ ଭିତରୁ ମୁଁ ବେଷ୍ଟ ଆକ୍ଟର, ପ୍ରଫୁଲ୍ଲ ଆଜ୍ଞା ବେଷ୍ଟ ଡାଇରେକ୍ଟର, ରାଇଟର, ଆଉ ଜଣେ ହିରୋଇନ୍ ଥିଲେ ଟିଟଲାଗଡ଼ର, ସେ ସପୋର୍ଟିଂ ଆକ୍ଟର। ଏମିତି ପାଞ୍ଚଟା ପ୍ରାଇଜ୍ ଆମେ ପାଇଲୁ। ଆଉ ସେଦିନ ମୋର ଆକ୍ଚୁଆଲି ଡ୍ରାମା କ୍ୟାରିୟର ଆରମ୍ଭ ହେଲା ବେଳେ ଚଳେ। ତା ଆଗରୁ ବି ମୁଁ ଗୋଟେ ଡ୍ରାମା କରିଛି। ଫାଷ୍ଟ ଡ୍ରାମାଟା ମୋର ଗାନ୍ଧୀ ଚୌକରେ ଦଶହରା ବେଳେ, ମୁଁ ଆମ୍ଭେ ଆମ୍ଭେ ମାନେ। ଆଉ ସେଟା ମୋର, ସେଟା ବି ମୋର ଗୁରୁ, ଯେହେତୁ ମୁଁ ଫାଷ୍ଟ ଡ୍ରାମା କଲି, ସେଟା ହେଲା ଅଶୋକ ଦାଦା। ଅଶୋକ କୁମାର ପାତ୍ର। ସେ ମୁଁ ସେଥିରେ ବି ଗୋଟେ ଫାଷ୍ଟ କରିଥିଲି। ତାପରେ ପ୍ରଫୁଲ୍ଲ ଆଜ୍ଞାର ଏଣ୍ଟ୍ରି କଲି ଯାହା କହିଗୁରୁ। ଫାଷ୍ଟ ଡ୍ରାମାରେ ମୋର ହିରୋଇନ୍ ଥିଲେ, ଆପଣମାନେ ସମସ୍ତେ ଜାଣିଥିବେ, ଶଶାଙ୍କ ମହାପାତ୍ର, ଯିଏକି ଗାୟକ। ସେ ମୋର ହିରୋଇନ୍ ହେଇଥିଲେ। ସେତେବେଳେ ଆମେ ଲେଡି ଆର୍ଟିଷ୍ଟ ପାଉନଥିଲୁ, ତ ପିଲାମାନେ ଏକା ଲେଡି ଆର୍ଟିଷ୍ଟ କରୁଥିଲେ। ତ ସେ ହେଉଛନ୍ତି ଶଶାଙ୍କ ମହାପାତ୍ର। ତାପରେ ପରେ ଆମେ ଯେଉଁ ଯାହା କହିବି ଡ୍ରାମା କଲୁ, ସେ ସେଦିନୁ ମୋର ଡ୍ରାମା କ୍ୟାରିୟରଟା ଷ୍ଟାର୍ଟ ହେଇଛି। ବର୍ତ୍ତମାନ ଆମେ ଜାଣିବାକୁ ଚାହୁଁଛୁ ଯେ ଆପଣ ତ ମାନେ ଏଇ ବହୁତ ଗୁଡ଼ା ଫିଲ୍ମରେ କରିଛନ୍ତି, ବହୁତ ସର୍ଟ ଫିଲ୍ମ କରିଛନ୍ତି, ବହୁତ ମ୍ୟୁଜିକ୍ ଭିଡ଼ିଓ କରିଛନ୍ତି, ତ ଏଇ କ୍ୟାମେରା ଲାଇନ୍କୁ ଆସିବା ପାଇଁ ଆପଣଙ୍କୁ କେମିତି ଆଗ୍ରହ ହେଲା? ଆଉ ତ ଆପଣ ବହୁତ ଗୁଡ଼ା ଫିଲ୍ମ ବି କରିଛନ୍ତି, ତ ସେ ବିଷୟରେ ଟିକେ ଆମର ଦର୍ଶକମାନଙ୍କୁ ଟିକେ ଜଣେଇବେ କି? ଫିଲ୍ମରେ ଅଭିନୟ କରିବାଟା, ଗୋଟେ ଆର୍ଟିଷ୍ଟ ଯେବେ ନାଟକକୁ ଓହ୍ଲାଏ, ତାର ଭିତରେ ମନ ଥାଏ ଯେ ମୁଁ ଗୋଟେ ପିକ୍ଚରରେ କରିବି, ଓଡ଼ିଆ ପିକ୍ଚର ହଉ, ତେଲୁଗୁ ପିକ୍ଚର ହଉ, ହିନ୍ଦୀ ପିକ୍ଚର ହଉ, କିନ୍ତୁ ମୋତେ ଇଚ୍ଛା ଲାଗିବ ତାର ଯେ ମୁଁ କେମିତି ଫିଲ୍ମରେ ଯିବି। ମୋର ବି ସେମିତି ଇଚ୍ଛା ଥିଲା, କିନ୍ତୁ କଳାହାଣ୍ଡିରେ କୌଣସି ପିକ୍ଚର ହେଉନଥିଲା ସେତେବେଳେ। ଯାହା ହେଉଥିଲା କଟକରେ। ଆଉ କଳାହାଣ୍ଡିରେ ରହିକି କଟକରେ ପିକ୍ଚର ରୋଲ୍ କରିବା ଇମ୍ପସିବଲ୍ କହିଲେ ଚଳେ। ମୋର ଏକ୍ସପିରିଏନ୍ସରୁ ମୁଁ ଯାହା କହୁଛି, ଆପଣ ଯଦି ଭବାନୀପାଟଣା ବା କଳାହାଣ୍ଡିରେ ଅଛନ୍ତି ଆଉ କଟକରେ ରୋଲ୍ ପାଇବେ, ଏଇଟା କେବେ ବି ପସିବଲ୍ ନୁହେଁ। ହଁ, ଆଜିକାଲି ବହୁତ ଛୋଟ ଛୋଟ ରୋଲ୍ ମିଳୁଛି। ଆମେ ବି ଏମିତି ଛୋଟ ଛୋଟ ରୋଲ୍ କରି ଚାଲିଛୁ। କିନ୍ତୁ କଳାହାଣ୍ଡିରେ ଗୋଟେ ଦୁଇଟା ପିକ୍ଚର ହେଲା ଯେତେବେଳେ ପଳାତକ, ସେଥିରେ ମୁଁ ଗୋଟେ ଛୋଟିଆ ରୋଲ୍ କରିଥିଲି। ସେତେବେଳେ ମୁଁ ମେନ୍ ସୁଟିଂ ସରିଲା ବେଳେ ମୁଁ ନଥିଲି, ଲାଷ୍ଟ ଆଡ଼କୁ ଆସିଲି। ଛୋଟିଆ ରୋଲ୍ ଗୋଟେ ପ୍ରଫୁଲ୍ଲ ରଥଙ୍କର ପଳାତକ ସୁଟିଂରେ ମୁଁ ସେଠି ଆରମ୍ଭ କଲି। ତାପରେ ଭୁକା, ତାପରେ ଆଖି ଖୋଲିଲେ ତୁ ହିଁ ତୁ, ଏମିତି ପିକ୍ଚର ଗୁଡ଼ାକରେ ଟିକେ ଟିକେ ରୋଲ୍ କରୁଛୁ। ଆଉ ଆମେ କଟକରେ ଯାଇକି ମେନ୍ ରୋଲ୍ କରିବାଟା ମୁଁ ମୋର ମତରେ ବହୁତ ପସିବୁଲ୍ ନୁହେଁ। ପ୍ରକୃତରେ ଆମେ ରହୁନୁ ବି କଟକରେ। କଟକରେ ଆମେ ରହୁନୁ। କଟକରେ ନହେଲେ ବହୁତ ଆର୍ଟିଷ୍ଟ ଯେଉଁ ତ ଯେଉଁମାନେ ପାଉଛନ୍ତି ମେନ୍ ରୋଲ୍, ସେମାନେ କଟକର ବାସିନ୍ଦା ୟା ଭୁବନେଶ୍ୱରର ବାସିନ୍ଦା। ତ ଆମେ ସେଠି ଯାଇକି ରହିପାରୁନୁ। ମୁଁ ଚାକିରି କରୁଥିଲି, ଚାକିରି ଛାଡ଼ିକି ମୁଁ ତ ଓଡ଼ିଶା ଇଣ୍ଡଷ୍ଟ୍ରିରେ ଯାଇପାରିବିନି। ତ ଚାକିରି ମୁଁ ଯେହେତୁ କରୁଥିଲି, ମୁଁ ସେଥିପାଇଁ ବେଶୀ ଇଣ୍ଟରେଷ୍ଟ ଦେଇନି। ଯେତେଟା ମିଳୁଥିଲା କରୁଥିଲି, ଆଉ ସେଠୁ ଇଣ୍ଟରେଷ୍ଟ ଆରମ୍ଭ ହେଇଛି। ସେମିତି ବହୁତ ସର୍ଟ ଫିଲ୍ମ ବି କରାହେଇଛି, ଆଉ ଆଲବମ୍ ଗୁଡ଼ାକ ବି କରିଛି, ସିରିଏଲ୍ ଗୁଡ଼ାକ ବି କରିଛି, ଏସବୁ କରିଛି। ତ ସେଦିନ ସେ ଦୃଷ୍ଟିରୁ ନାଟକ ପରେ ପରେ ମୁଁ ଫିଲ୍ମ ଲାଇନ୍କୁ ଆସିଛି। ସାର୍, ପ୍ରଥମତଃ ଥିଏଟର ହିଁ ଇମ୍ପୋର୍ଟାଣ୍ଟ। Most important theatre. ଥିଏଟରରେ ଆପଣ ନ କଲେ ଫିଲ୍ମରେ ଏତେ ସକ୍ସେସ୍ ହେଇପାରିବେନି। ବହୁତ ଅଛନ୍ତି ସକ୍ସେସ୍ ହେଉଛନ୍ତି, କିନ୍ତୁ ଆକ୍ଟିଂଟା ତ ଆପଣ ଶିଖିବେ ଥିଏଟରରୁ। ସାର୍, ଆପଣଙ୍କର ବହୁତ ମ୍ୟୁଜିକ୍ ଭିଡ଼ିଓ ବି ଅଛି, ତ ସେ ମ୍ୟୁଜିକ୍ ଭିଡ଼ିଓ ବିଷୟରେ କିଛି ଆମକୁ କହିବେ କି? ମ୍ୟୁଜିକ୍ ଭିଡ଼ିଓରେ ମୁଁ କେତେଟା ମ୍ୟୁଜିକ୍ ଭିଡ଼ିଓ କରିଛି। ଇଭେନ୍ କମେଡ଼ି ବି କରିଛି, ସିରିୟସ୍ ବି କରିଛି, କ୍ୟାରେକ୍ଟର ରୋଲ୍ ବି କରିଛି। ତ ସବୁଠୁ ବେଶୀ ହିଟ୍ ହେଇଛି ମୁଁ ଶୁଣିବାରେ, ମୁଁ ଜାଣିବାରେ, ଇଏ ଲାଲ ଲାଲ ପାତଲ ଘଟା। ସାର୍ ସାର୍ ଲାଲ ଲାଲ ପାତଲ ଘଟା ଆପଣ ଦେଖିଥିବେ, ସମସ୍ତେ ଦର୍ଶକ ବନ୍ଧୁକୁ ଦେଖିଥିବେ। ବହୁତ ମଜା ଲାଗେ। ବହୁତ ସେଟା ପପୁଲାର ହେଇଛି। ଆଉ ସେଠି ମୋର ବନ୍ଧୁ ସଲିଲ ବି ଥିଲେ ସେଠି, ଯିଏକି କିଛି ଦିନ ହେଲା ସେ ଆମକୁ ଛାଡ଼ି ଚାଲିଗଲେ। ବହୁତ ଦୁଃଖର ବିଷୟ। ବହୁତ ଭଲ ଆର୍ଟିଷ୍ଟ ଥିଲେ। ଆଉ ମୁଁ ସେଇ ତାଙ୍କ ସହିତ କରିଥିଲି ଆଉ ନିଜକୁ ଭାବିଥିଲି, ଯାହା ହଉ, ମୁଁ ଗୋଟେ ଭଲ ଆର୍ଟିଷ୍ଟ ସାଙ୍ଗେ ରୋଲ୍ କରିଥିଲି। ଆଉ ସେଇଟା ଭଲ ବି ଚାଲିଲା ସେ ଆଲବମ୍ଟା। ତାପରେ ଏକଡ଼ା ଏକଡ଼ାରା, ଏମିତି ବହୁତ ଗୁଡ଼ାକ ଅଛି ଯେଉଁଠିକି ମୁଁ ରୋଲ୍ କରୁଛି। ଆଉ କଳାହାଣ୍ଡିରେ ସେଇଟା ସୁଟିଂ ହେଇଛି। ଆଉ ତାଙ୍କର ଡାଇରେକ୍ଟର ଗୁଡ଼ାକ ବି, ପ୍ରଦୀପ ରୟ ଗୋଟେ ଡାଇରେକ୍ସନ୍ ଦେଇଥିଲେ, ପ୍ରଦୀପ ଡି ମାଝି ଡାଇରେକ୍ସନ୍ ଦେଇଥିଲେ। ଏମିତି ଡାଇରେକ୍ଟର ଆମ କଳାହାଣ୍ଡିରେ କରିକି ଆମେ କରୁଥିଲୁ, ଯେଉଁଟାକି ଭଲ ବି ଚାଲିଥିଲା। ଆଉ ସିଡ଼ି ଫିଲ୍ମ ଗୁଡ଼ାକ ବି କରିଛି। ସିଡ଼ି ଫିଲ୍ମ କରିଛି। ଗୋଟେ ସିଡ଼ି ଫିଲ୍ମ ଥିଲା କମେଡ଼ି, ଫୁଲ୍ କମେଡ଼ି ଥିଲା, ବୁଢ଼ା ଅଛେ କାଁ। ବୁଢ଼ା ଅଛେ କାଁ ଆପଣ ରାମେଶ୍ୱର ହଁ ଦେଖିଛୁ ସାର୍। ସେଟା ଗୋଟେ ହିନ୍ଦୀ ପାକିସ୍ତାନୀ ସିଡ଼ିର ତାର ସମ୍ବଲପୁରୀ ଆମର କଳାହାଣ୍ଡିଆ ଇଏରେ ଡବିଂ ଇଏ କରି କରି କରାହେଇଛି। ଡାଇଲଗ୍ଟା କଳାହାଣ୍ଡି ଭାଷାରେ କରାହେଇଛି। ବହୁତ ଭଲ ବି ହେଇଥିଲା, ସମସ୍ତେ ଦେଖିଥିବେ ବୁଢ଼ା ଅଛେ କାଁ। ଆଉ ବହୁତ ଗୁଡ଼ାକ ବି ସିରି ବୋଲେ ସିଡ଼ି ଫିଲ୍ମ ଅଛି। ଆପଣ ଜୟ ମା ମାଣିକେଶ୍ୱରୀରେ ବି ଜୟ ମା କରିଥିଲେ। ମାଣିକେଶ୍ୱରୀ ଅଛି, ଆଉ ବହୁତ ଗୁଡ଼ାକ ମୋର ମନେ ବି ପଡ଼ୁନି, କେତେ ମନେ ପଡ଼ୁଛି କେତେ ନାହିଁ। ବହୁତ ବର୍ଷ ହେଲାଣି ମୁଁ ସିଡ଼ି ଫିଲ୍ମ କରିକି। ଏବେ ଜଷ୍ଟ ମୁଁ ଗୋଟେ ଓଡ଼ିଆ ପିକ୍ଚରରେ ରୋଲ୍ କରିଥିଲି, ଆଖି ଖୋଲିଲେ ତୁ ହିଁ ତୁ, ସାର୍ ସାର୍ ଯେଉଁଟାକି ସରୋଜ ମହାପାତ୍ର ଡାଇରେକ୍ସନ୍ ଦେଇଥିଲେ, ଆମର ସେ ଭବାନୀପାଟଣାର ପୁଅ। ଆଉ ଆମର ଏଠି ସୁଟିଂ ହେଇଥିଲା, ଆଉ ଆପଣମାନେ ସମସ୍ତେ ଦେଖିଥିବେ ଆଖି ଖୋଲିଲେ ତୁ ହିଁ ତୁ। ରାମେଶ୍ୱର ବି ଅଛି, ସେ ବି ମୋତେ ଇଣ୍ଟରଭ୍ୟୁ ନେଉଛି, ସେ ବି ସେ ପିକ୍ଚରରେ ଅଛି। ଆଉ ଆମେ କଳାକୁ ବଞ୍ଚାଇବାର ଲାଗି ଆମେ ଯେତେ ଚେଷ୍ଟା କରୁଛୁ, ଆମ ଦ୍ୱାରା ଯେତେ ହେଇପାରୁଛୁ ଆମେ ସେତିକି ଏକା କରୁଛୁ। ଆଚ୍ଛା ସାର୍, ଆପଣ ତ ଭୁକା ଚଳଚ୍ଚିତ୍ରର ଅଭିନୟ କରିଛନ୍ତି। ତ ଏଇ ଭୁକା ଚଳଚ୍ଚିତ୍ର ମାନେ ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ଚହଳ ବି ସୃଷ୍ଟି କରିଥିଲା ସେ ଟାଇମ୍ରେ, ଆଉ ସ୍ପେନରେ ଇଣ୍ଟରନ୍ୟାସନାଲ ଲେଭେଲ ଆୱାର୍ଡ଼ ବି ପାଇଥିଲା। ତ ଆପଣ ସେଇ ଚଳଚ୍ଚିତ୍ରର ଅଭିନୟ କରିକି ଆପଣ ଯେତେବେଳେ ଜାଣିଲେ ଯେ ସ୍ପେନରେ ଆୱାର୍ଡ଼ ପାଇଲା, ସେ ଟାଇମ୍ରେ ଆପଣଙ୍କୁ କେମିତି ଫିଲ୍ ହେଇଥିଲା ସାର୍? ଭୁକା ସମ୍ବଲପୁରୀ ଲାଙ୍ଗୁଏଜର one of the best film, ଆଉ ସେଥିରେ ରୋଲ୍ କରିକରି ସେ ଛୋଟ ହଉ ବଡ଼ ହଉ, ମୁଁ ତ ନିଜକୁ ଗୋଟେ ଆର୍ଟିଷ୍ଟ ହିସାବରେ ବହୁତ ଗର୍ବ ଅନୁଭବ କରୁଛି। ସାର୍ ସାର୍ ସବ୍ୟଦାଙ୍କର ନିର୍ଦ୍ଦେଶନା ଆଉ ଯେଉଁ ସୁଟିଂ ଆମେ କରିଛୁ, ସେଟା ମାସେ ଉପରେ ଗୋଟେ ଛୋଟ ଗାଁରେ କରିଛୁ। ସେ କଷ୍ଟ ତାକୁ ଆମେ ଅନୁଭବ କରିଛୁ। କିନ୍ତୁ ଯେତେବେଳେ ସେ ପ୍ରାଇଜଟା ପାଇଲା ସେ ପିକ୍ଚର ଭୁକା, ଆକ୍ଚୁଆଲି ଏତେ ଖୁସି ଲାଗିଲା ଯେ ବୋଲେ ବୋଧେ ମେଟ୍ରିକ୍ କ୍ଲାସ୍ ପିଲା ଯଦି ଫାର୍ଷ୍ଟ କ୍ଲାସ୍ ଡିଭିଜନରେ ପାସ୍ କରୁଛି ଯେତେ ଖୁସି ହେବନି, ସେତେ ମୋତେ ବି ସେତେ ଖୁସି ଲାଗିଥିଲା। ଏତେ ଖୁସି ଲାଗିଥିଲା ଯେ ଭୁକା ପିକ୍ଚର ଗୋଟେ ପ୍ରାଇଜ୍ ପାଇଲା, ୱେଷ୍ଟର୍ଣ୍ଣ ଓଡ଼ିଶାର ପିକ୍ଚର, ସବ୍ୟଦାଙ୍କର ପିକ୍ଚର। ଯେହେତୁ ସବ୍ୟଦାଙ୍କୁ ସମସ୍ତେ ଜାଣିଥିବେ, ଆଉ ତାଙ୍କୁ ତାଙ୍କର ପିକ୍ଚର ପାଇଲା, ବହୁତ ଖୁସି ଲାଗିଥିଲା। ଆଉ ଖୁସିଟା ତା କଥାରେ କହିହେବ ନାହିଁ। ଯେଉଁ ଫିଲିଂଟା ସେତେବେଳେ ସେତେବେଳେ ଏକା ଯାହା ଥିଲା, ଏବେ ତ ବହୁତ ପୁରୁଣା ହେଇଗଲାଣି, ତ ସେ ଫିଲିଂଟା ବି ମୁଁ କହିପାରୁନି। କିନ୍ତୁ ବହୁତ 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 ଖୁସି ଲାଗିଥିଲା ଭୁକା ପିକ୍ଚର ଯେଉଁ ପ୍ରାଇଜ୍ ପାଇଲା, ଯେହେତୁ ଆମେ ରୋଲ୍ କରିଥିଲୁ, ସେଟା ଗୋଟେ ଆମର ଗର୍ବ। ଥିଏଟର ମାନେ ତ ଖାଲି ଅଭିନୟ ନୁହେଁ, ସେଇଠି ବହୁତ ଜିନିଷ ମିଶିକି ଥାଏ। ତ ଆପଣ ଯେତେବେଳେ ଥିଏଟର କରୁଥିଲେ, ଖାଲି ଅଭିନୟ କରୁଥିଲେ ନା କ୍ରାଫ୍ଟ ଉପରେ ବି କିଛି କାମ କରୁଥିଲେ, ନା ଯେତେ ସବୁ ଅଛି, ମ୍ୟୁଜିକ୍ ଅଛି, ବହୁତ ଗୁଡ଼ା ଜିନିଷ ଅଛି ଥିଏଟରର, ତ ଆପଣ ସବୁ କ'ଣ କ'ଣ କରୁଥିଲେ ଯେତେବେଳେ ଆପଣ ଥିଏଟର କରୁଥିଲେ, ସେ ବିଷୟରେ ଟିକେ ଆମ ଦର୍ଶକମାନଙ୍କୁ ଜଣେଇବେ? ହଁ ରାମେଶ୍ୱର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଖାଲି ଆକ୍ଟିଂ କରିଦେଲେ ତ ନାଟକ ହେବ ନାହିଁ। ଆକ୍ଟିଂ ସହିତ ବାକି ଜିନିଷ ବି ଦେଖିବାକୁ ପଡ଼ିବ। ଆମେ ଯେତେବେଳେ ଡ୍ରାମା କରୁଥିଲୁ, ଲଙ୍ଗ ପ୍ଲେ ହେଉଥିଲା, 2 ଘଣ୍ଟା ଉପରେ, 3 ଘଣ୍ଟା ଭିତରେ ସେ ସବୁ ନାଟକ ହେଉଥିଲା। ଆଉ ସେସବୁ ନାଟକ ଓପନ୍ ଷ୍ଟେଜ୍ କରାହେଉଥିଲା। ହୁଁ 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 ଷ୍ଟେଜ୍ ନୁହେଁ, ଓପନ୍ ଷ୍ଟେଜ୍। ତିନିଆଡ଼େ ପବ୍ଲିକ୍ ବସିବେ, ମ୍ୟୁଜିକ୍ ବି ବାହାରେ ବସିବେ, ଅପେରା ଟାଇପ୍ର। ଅପେରା। ଅପେରା ଟାଇପ୍ର, ଅପେରା ପୁରା ନୁହେଁ କିନ୍ତୁ ଅପେରା ଟାଇପ୍ର ସେମିତି କରାହେଉଥିଲା। ଆଉ ସବୁ ଜିନିଷ ଆମର କ୍ଲବ୍ର ଦି ଯାତ୍ରୀର ପିଲା ହିଁ କରୁଥିଲେ। ଆମେ କାହାର ହେଲ୍ପ ନେଉନଥିଲୁ, ଆମେ ହିଁ କରୁଥିଲୁ। ଆମେ ସେତେବେଳେ କ'ଣ କି ପଇସା ଦେଲେ ଆପଣଙ୍କୁ ସବୁ ମିଳୁନଥିଲା। ଆମର ଲେଡ଼ି ଆର୍ଟିଷ୍ଟ ବ୍ରହ୍ମପୁର, କଟକରୁ ଆସୁଥିଲେ, ଆମର ମ୍ୟୁଜିକ୍ ଜୁନାଗଡ଼ରୁ ଆସୁଥିଲେ, ଆମର ମେଲ୍ ଆର୍ଟିଷ୍ଟ ଭବାନୀପାଟଣା, ସେଇଟା ଓନ୍ଲି ଭବାନୀପାଟଣାର, ବାକି ସବୁ ବାହାରୁ ଆସୁଥିଲା। ଚେୟାର ଗୁଡ଼ାକ ବି ଯେଉଁ ଚେୟାର ଆମେ ଆଣୁଥିଲୁ, ଏଠି ଚେୟାରର କୌଣସି ଟେଣ୍ଟ ହାଉସ୍ ନଥିଲା। ସେତେବେଳେ ଫେସିଲିଟି ନଥିଲା ସାର୍। ଫେସିଲିଟି କିଛି ନଥିଲା। ପଇସା ଥିଲେ ବି ଆପଣ କିଛି କରିପାରିବେ ନାହିଁ। ହୁଁ ହୁଁ ତ ଆମେ ସବୁ ଯାକ ଆଣିକି ଆମେ ସ୍କୁଲରୁ, ବି ଏମ୍ ହାଇସ୍କୁଲରୁ, ମାଣିକେଶ୍ୱରୀ ହାଇସ୍କୁଲରୁ ଷ୍ଟୁଲ୍, ଚେୟାର୍ସ, ଡେସ୍କ ଧରିକି ଆସିକରି ପବ୍ଲିକ୍ ଲାଗି ରଖୁଥିଲୁ। ଏତେ କଷ୍ଟ କରୁଥିଲୁ, ଷ୍ଟେଜ୍ ବାନ୍ଧୁଥିଲୁ। ସେଟା ଓପନ୍ ଷ୍ଟେଜ୍ ଯେହେତୁ ଥିଲା, କୌଣସି ଷ୍ଟେଜ୍ ନଥିଲା, ତ ସବୁ ଯାକ ଘେରାଉ କରାହେଉଥିଲା ଏଥିରେ ଚାଳରେ। ଆଉ ସେ ସମସ୍ତେ ସମସ୍ତେ କଷ୍ଟ କରୁଥିଲେ। ନିଜେ ଖମ୍ବ ଗାଡ଼ୁଥିଲୁ, ଶାବଳରେ ଧରିକି ନିଜେ ଗାଡ଼ୁଥିଲୁ, ତାପରେ ଡ୍ରାମା ହେଉଥିଲା। ଏତେ କଷ୍ଟ କରୁଥିଲୁ ଆଉ ବୋଲିକି ଡ୍ରାମାଟା ବି ସମସ୍ତେ ଇନଭଲ୍ଭ ହେଇକି ରହୁଥିଲେ। ଡିସିପ୍ଲିନ୍ ଥିଲା ସେଠି। ଆର୍ଟିଷ୍ଟ ମାନଙ୍କର ଗୋଟେ ଡିସିପ୍ଲିନ୍ ଥିଲା, ଡେଡିକେସନ୍ ଥିଲା। ଇଚ୍ଛା ବି ଥିଲା ଇଚ୍ଛା ବହୁତ। ବି ଥିଲା, ଡେଡିକେସନ୍ ବି ଥିଲା, ଆଉ ସମସ୍ତେ ପ୍ରଫୁଲ୍ଲ ରଥ ସାର୍ଙ୍କୁ ମାନୁଥିଲେ। ସେ ଯାହା କହିଦେଲେ ବେଦରକାର, ଆଉ ତାଙ୍କର ଛଡ଼ା ଅନ୍ୟ ଲୋକ କିଛି ଡିଷ୍ଟର୍ବ କରିପାରିବନି, କିଛି କହିପାରିବନି। ପ୍ରଫୁଲ୍ଲ ରଥ ଗ୍ରେଟ୍ ଗ୍ରେଟ୍ ଆର୍ଟିଷ୍ଟ। ମୋର ତ ଗୁରୁ, କଳାହାଣ୍ଡିର ମ୍ୟାକ୍ସିମମ୍ ସିନିୟର ଆର୍ଟିଷ୍ଟ ଯିଏ ଅଛନ୍ତି, ସମସ୍ତଙ୍କର ସେ ଗୁରୁ। ଆଉ ତାଙ୍କର ନିର୍ଦ୍ଦେଶନାରେ ଆମେ ସବୁ ଡ୍ରାମା କରିଛୁ ଆଉ ବହୁତ ସକ୍ସେସଫୁଲ୍ ବି ହେଇଛୁ। ଆଉ ନିଜେ ସମସ୍ତେ ଆମେ ଖଟୁଥିଲୁ, କରୁଥିଲୁ। ଇଭିନ୍ ପଇସା କଲେକ୍ସନ୍ ଆମେ ଯେଉଁ ଯାଉଥିଲୁ, ଗାଡ଼ିରେ ବସିକି ଆମେ ରାତି 12ଟା ପର୍ଯ୍ୟନ୍ତ ରିହର୍ସାଲ୍ କରୁଥିଲୁ। 12ଟାରୁ ଆମେ ଗାନ୍ଧୀ ଚୌକ ପାଖରେ ଗୋଟେ ହନୁମାନ ମନ୍ଦିର ଅଛି, ଆପଣମାନେ ଦେଖିଥିବେ, ସେଠି ବସିଥିଲୁ। ବସିଥିବୁ ଆଉ ଦାନ୍ତ କାଠି, ବ୍ରସ୍ ଫ୍ରସ୍ ଧରିକିରି ବସିଥିବୁ। ସକାଳ ହେଲେ ବ୍ରସ୍ରେ ବ୍ରସ୍ କରିକି, ଚା ପିଇକି ଗାଡ଼ି ଆସିବ, ଆମେ କଲେକ୍ସନ୍ ଲାଗି ବାହାରୁଥିଲୁ। ଆମେ ଇଭିନ୍ ଖଡ଼ିଆର ରୋଡ଼, ଖଡ଼ିଆର, ନୂଆପଡ଼ା, ଜୟପାଟଣା ସମସ୍ତେ ଯାଇକରି, ଆମ ସହିତ ଆମର ଗୁରୁ ପ୍ରଫୁଲ୍ଲ ଆଜ୍ଞା ବି ଯାଉଥିଲେ। ହଁ, ତ ସମସ୍ତେ ବୁଲି ବୁଲି ଆସୁଥିଲୁ। ରାତି 9ଟାରେ ପହଞ୍ଚୁଥିଲୁ ଘରେ। ଟିକେ ଯାଇକି ଫ୍ରେଶ୍ କରି ଖାଇକିରି ଆସିକି ପୁଣି ରିହର୍ସାଲ୍, ପୁଣି ସେ ରିପିଟ୍। ମାସେ ଦେଢ଼ ମାସ ରିହର୍ସାଲ୍ ହେଉଥିଲା। ଏତେ କଷ୍ଟ କରି କରି ଆମେ ଡ୍ରାମା କରୁଥିଲୁ ଯେ ଆଉ ଡ୍ରାମା ଯେତେବେଳେ ସରିଯାଏ, ପବ୍ଲିକରୁ ଯେତେବେଳେ ପ୍ରଶଂସା ପାଉଥିଲୁ, ସେତେବେଳେ ଆମର ଛାତି ପୁରା ମୋଟା ହେଇଯାଏ। ଆମକୁ ପଇସା ଦରକାର ନଥିଲା, ଆମକୁ ଖାଲି ପବ୍ଲିକର, ଅଡ଼ିଏନ୍ସର ତାଳି ଦରକାର ଥିଲା ଆଉ ସେଟା ଆମେ ପାଇଛୁ। ଗୋଟେ କଳାକାର ପାଇଁ ସେଇଟା ହିଁ ତ ଇମ୍ପୋର୍ଟାଣ୍ଟ। ସେଟା ଏକଦମ most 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 important thing, ତାଳି। ତାଳି ଆମେ ପାଉଥିଲୁ। ମୋର ବି ମନେ ଅଛି, ବହୁତ ପ୍ରଶଂସା ପାଇଛୁ ଆମେ ଆମର ଯାତ୍ରୀ କ୍ଲବ୍ ତରଫରୁ। ତାପରେ ପରେ ଆମେ ପ୍ରଫୁଲ୍ଲ ଆଜ୍ଞା ଯେତେବେଳେ ଏକ୍ସପାୟାର୍ଡ କରିଗଲେ, ଆମକୁ ଛାଡ଼ି ଚାଲିଗଲେ ଆକ୍ସିଡେଣ୍ଟ ଗୋଟେରେ, ଆମେ ସମସ୍ତେ ମିଶିକରି, ତାଙ୍କର ଚେଲା ଜୁନିୟର ପିଲା ମିଶିକରି କଳାହାଣ୍ଡି କଳାକାର ସଂଘ ପ୍ରଫୁଲ୍ଲଙ୍କ ନାଁରେ ସେଟା ଆମେ କରିଥିଲୁ। ରଥ ସାର୍ଙ୍କ ନାଁରେ ଆମେ ସେଟା ସମସ୍ତେ କଳାକାର ସଂଘ, କଳାହାଣ୍ଡି କଳାକାର ସଂଘ ନାମ ଦିଆ ହେଇକି ସେଟା କରିଛୁ। ଆଉ ସେଥିରେ ବି All India Drama Festival, All Odisha Drama Competition, କଳାହାଣ୍ଡିର ଯେତେ ଆର୍ଟିଷ୍ଟକୁ ନେଇକି ଆଉ ବାକି ବାହାରୁ ଆସିକରି, ଆମେ ସବୁବେଳେ ଚାହୁଁଛୁ କଳାହାଣ୍ଡି କଳାକାର ସଂଘ, ଏଇ କଳାହାଣ୍ଡି ମାଟିରେ କଳା ବଞ୍ଚି ରହୁ। ସେଟା ଆମର ଉଦ୍ଦେଶ୍ୟ। ଆଉ ସେଥିପାଇଁ ଏଇ କଳାହାଣ୍ଡି କଳାକାର ସଂଘ ଆମେ କରିଛୁ। ଆଉ ସେଥିରେ 100 ଉପରେ, 200 ଖଣ୍ଡେ ମେମ୍ବର୍ସ ବି ଅଛନ୍ତି। ଆଉ ସବୁ ବର୍ଷ ଆମେ ନାଟକ ଉତ୍ସବ କରୁ, କମ୍ପିଟିସନ୍ ବି କରୁ ଆଉ ଅନ୍ୟ ନାଟକ ମାଟକ ବି ଇନଭଲ୍ଭ ହଉ ଆମେ ସବୁ। ଏଇ କଳାର ମାଟି ତ କଳାହାଣ୍ଡି। ଆଉ ଏ କଳାହାଣ୍ଡିରେ ଯଦି କଳା ବଞ୍ଚିବନି, ତ ଆଉ କୋଉଠି ବଞ୍ଚିବ ସାର୍? ହଁ, ସେଟା ତ ସମସ୍ତେ ଜାଣିଛନ୍ତି, କଳା ହାଣ୍ଡି, କଳାର ହାଣ୍ଡି ସେଟା। ତ ତାକୁ ଆମେ ବଞ୍ଚେଇବା ଆମର ଅଛି। ତାପରେ ପରେ ଆପଣମାନେ ଆସିବେ, ତାପରେ ପରେ ଆଉ ଜୁନିୟର ଲୋକ ଆସିବେ। ଏମିତି ବଞ୍ଚିଥିବ କଳାହାଣ୍ଡିରେ କଳା ଆଉ କଳାହାଣ୍ଡି କଳାକାର ସଂଘ ବଞ୍ଚିକରି ଚାଲିଥିବ। ସାର୍, ଏତେ ସବୁ କଷ୍ଟ କଲେ, ଆମ କଥାରେ ଅଛି ଯେ କଷ୍ଟ କଲେ ଫଳ ନିଶ୍ଚୟ ପାଇବେ। ଆଉ ଆପଣ ଆଜି ଏତେ ସବୁ କଷ୍ଟ କରିଛନ୍ତି, ସେଥିପାଇଁ ଆଜି ଆପଣ ଏଇ ସ୍ଥାନରେ ଅଛନ୍ତି। ଆଜି ଆମେ ଆପଣଙ୍କର କଷ୍ଟ, ଆପଣଙ୍କର ସାଧନା, ଅଭିନୟ ପ୍ରତି ଥିବା ଆପଣଙ୍କର ଇଚ୍ଛା, ଆପଣଙ୍କର କଳାକୁ ଆମେ ସମ୍ମାନ ଜଣାଉଛୁ। ତ ଏଇ ଯୁବପିଢ଼ିଙ୍କ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ? ବାର୍ତ୍ତା ଯୁବପିଢ଼ି, ୟୁଥ୍, ବହୁତ ବାର୍ତ୍ତା ଅଛି। ତା ଆଗରୁ ମୁଁ ଗୋଟେ ଜିନିଷ କହୁଛି। ଯଦି ଆପଣଙ୍କ ମନରେ କିଛି ଗୋଟେ କରିବାର ଇଚ୍ଛା ଅଛି, ସେଇ ଇଚ୍ଛାଟାକୁ ଆପଣ ସବୁ ସ୍ତରରେ କରିଚାଲନ୍ତୁ। ସେଇ ଇଚ୍ଛାଟାକୁ ପୂରଣ କରିବା ପାଇଁ ଆପଣ ଯାହା କଷ୍ଟ ପଡ଼ୁ, ଯାହା କଷ୍ଟ ପଡ଼ୁ, ଯାହା କିଛି ବି ପଡ଼ୁ, ଆପଣ ସେଇଟା କରିବେ। ଆମେ ବି ଯେତେବେଳେ ଆମର ଦି ଯାତ୍ରୀ କ୍ଲବ୍ ଥିଲା, ସେତେବେଳେ ଆମେ ବି ବହୁତ କଷ୍ଟ ସହିଛୁ, କଷ୍ଟ କରିଛୁ, ପ୍ରଶଂସା ପାଇଛୁ, ଲୋକମାନଙ୍କର ତାଳି ପାଇଛୁ। ଆଉ ଆଜି 2018ରେ ମୁଁ ନାଟକରେ କଳାହାଣ୍ଡି ଉତ୍ସବ ତରଫରୁ ସନ୍ ଅଫ୍ the soil, ଯେଉଁଟାକି ପ୍ରତିବର୍ଷ ଦିଆଯାଏ, ସନ୍ ଅଫ୍ the soil ନାଟକରେ ମୁଁ ବି ପାଇଲି। Sir, congratulation sir. Thank you. ଆଉ ଭଗବାନଙ୍କର ଇଚ୍ଛା, କେତେ ଦୂର ତ ଆମକୁ ନାଟକରେ ରହିବାକୁ ପଡ଼ିବ, କାହିଁକି ଆମର ଗୋଟେ ଏଜ୍ ଆସିଗଲାଣି। ନାଟକ ହିଁ ସବୁବେଳେ ଆମେ କରୁଛୁ। ମୋର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ହିଁ ନାଟକ। ମୋର ଫାଦର ଡ୍ରାମା କରୁଥିଲେ। ସେ ତ ବ୍ରଜମୋହନ ଟିମ୍ରେ ସେ ରୋଲ୍ କରୁଥିଲେ, ସେ ବି ମେନ୍ ରୋଲ୍ କରୁଥିଲେ। ହଁ, ସମସ୍ତେ। ଆଉ ମୋର ଡ୍ରାମା ବେଳେ ମୋର ଫାଦର ଯେଉଁଠି ହେଲେ ବି ଯିବେ। ଧରମଗଡ଼ ଇଭେନ୍ ହେଇଥିଲା, ସେ ବି ଯାଇଥିଲେ। ଭବାନୀପାଟଣା ସବୁ ଡ୍ରାମାରେ ପ୍ରେଜେଣ୍ଟ ରହୁଥିଲେ ଆଉ ମୋତେ ଏନକରେଜ୍ କରୁଥିଲେ। ଆଉ ମୋ ଫାଦର ଗଲା ପରେ ମୋର ୱାଇଫ୍, ମୋର ଝିଅ ସମସ୍ତେ ଯାଆନ୍ତି Sir. ଆଉ ଏନକରେଜ୍ କରନ୍ତି। ଆଉ ଡ୍ରାମାଟା ମୁଁ ତାଙ୍କୁ ଦେଖିଲେ ମୋର ବି ଆଉ ଜୋସ୍ ବଢ଼ିଯାଏ। ଫ୍ୟାମିଲି ଯେଉଁ ବସିଛନ୍ତି ବୋଲେ ମୋତେ ଭଲ ଲାଗେ କରିବାକୁ ଆଉ ମୁଁ ଖୁସି ଲାଗେ ସାର୍। ଖୁସି ବି ଲାଗେ। ଯାହା ହଉ, ମୋର ଫ୍ୟାମିଲି ମୋତେ ସପୋର୍ଟ କରୁଛି, ମୋର ୱାଇଫ୍ ମୋତେ ସପୋର୍ଟ କରୁଛି, ମୋର ଝିଅ, ମୋର ରିଲେସନ୍, ମୋର ଫ୍ରେଣ୍ଡ ସମସ୍ତେ ସପୋର୍ଟ କରନ୍ତି। ବାକି ମୁଁ ୟୁଥ୍, ମୁଁ ବହୁତ ଗୁଡ଼ା ରିହର୍ସାଲ୍ ଦେଖି ଯାଇଥିଲି। ମୁଁ ଆଜି ବି ରିକ୍ୱେଷ୍ଟ କରୁଛି, ବହୁତ ଜାଗାରେ ବି କହୁଛି ଯେ ଡିସିପ୍ଲିନ୍ ଗୋଟେ ରଖିବା। ଡାଇରେକ୍ଟର ଡାଇରେକ୍ଟର, ରାଇଟର ରାଇଟର, ତାଙ୍କୁ ମାନିବାକୁ ପଡ଼ିବ। ଆଉ ଗୋଟେ ସିନ୍ ଡାଇରେକ୍ସନ୍ ହେଉଥିବ, ପାଞ୍ଚଟା ଲୋକ ଡାଇରେକ୍ସନ୍ ଦେଲେ ହେବନି। ଡାଇରେକ୍ଟର ଡାଇରେକ୍ଟର ଡାଇରେକ୍ସନ୍ ଦେବ, ଯାହା ତାକୁ ଭଲ ଲାଗିବ ସେଟା କରିବ। ଆପଣ ଦେବେ ଆକ୍ଟିଂ, ତାକୁ କେଉଁଟା ଭଲ ଲାଗୁଛି ସେ ସେଟାକୁ ଚଏସ୍ କରିବ। ପବ୍ଲିକକୁ, ପବ୍ଲିକ ଯିଏ କେଉଁଟା ଆକ୍ସେପ୍ଟ କରିବ। ମୁଁ ଚାରି ପାଞ୍ଚ ପ୍ରକାର ଆକ୍ଟିଂ କରିଦେଲି, କିନ୍ତୁ ପବ୍ଲିକକୁ କେଉଁଟା ଲାଗିବ, କମନ୍ ପବ୍ଲିକ, ଯଦି କମନ୍ ଡ୍ରାମା ହେଉଛି ତ କମନ୍ ପବ୍ଲିକକୁ କେଉଁଟା ଭଲ ଲାଗିବ, ସେଇଟା ଡାଇରେକ୍ଟର ଜଣେ ବାଛିବ। ସେତେବେଳେ ପବ୍ଲିକର ସବୁ ମାଇଣ୍ଡକୁ ନେଇକି ଜଣେ ବାଛିବ। ଆଉ ସେ ନାଟକ, ସେ ଡାଇରେକ୍ସନ୍ ଯାହା ଦେଉଛି, ଡିସିପ୍ଲିନଟା ମଷ୍ଟ। ଠିକ୍ ଟାଇମ୍ରେ ପହଞ୍ଚିବାଟା, ରିହର୍ସାଲ୍ ଠିକ୍ କରିବାଟା, ଡାୟଲଗ୍ ପୁରା ମୁଖସ୍ଥ କରିକି କହିବାଟା, ଏସବୁ ଯେଉଁ ଏଇଟା ଗୋଟେ ହେଉଛି ଡିଟରମାଇନ୍, ଡିଟର୍ମିନେସନ୍ ରହିବାର ଅଛି। ମୁଁ ଏ ନାଟକ କରିବି, ମୋ ରୋଲ୍ ନିଶ୍ଚିତ ଭାବରେ ବେଷ୍ଟ ହେବ, ସେ ଡିଟର୍ମିନେସନ୍ଟା ରହିବା କଥା। ଆଉ ସମସ୍ତେ ସେଟାକୁ ମାନିକି ଯିଏ ବି ଯାଇଛି, ଆଗକୁ ନିଶ୍ଚୟ ଯାଇଛି। ଏବେ ଆପଣମାନେ ଅଛନ୍ତି, ବହୁତ ଜୁନିୟର ଜୁନିୟର ଆର୍ଟିଷ୍ଟ ମାନେ ବି ଭଲ, ଆମଠୁ ବି ବହୁତ ଭଲ କରୁଛନ୍ତି। ମୁଁ କହୁନି କି ମୁଁ ଏକା ଭଲ କରୁଥିଲି ବୋଲି। ଆମଠୁ ବି ଭଲ କରୁଛନ୍ତି, କିନ୍ତୁ ତାଙ୍କୁ ଭଲ ଡାଇରେକ୍ଟର ଦରକାର, ଭଲ ଡାଇରେକ୍ଟର ଦରକାର, ଭଲ ଭାବରେ ତାକୁ ଯିଏକି ବତେଇ ପାରିବ, ତାର ଆକ୍ଟିଂ ଟ୍ୟାଲେଣ୍ଟଟାକୁ ବାହାର କରିପାରିବ। ଡାଇରେକ୍ସନ୍ ଭଲ ଜାଗାରେ କରିବାକୁ ପଡ଼ିବ, ଭଲ ସ୍କ୍ରିପ୍ଟ ରହିବାର ଅଛି। ଆଉ ଯାହା ତାହା ସ୍କ୍ରିପ୍ଟରେ ରୋଲ୍ କରି କରି କିଛି ଲାଭ ନାହିଁ। କିଛି ଲାଭ ନାହିଁ। ଭଲ ଭଲ ଡାଇରେକ୍ଟର, ଭଲ ରାଇଟର ସ୍କ୍ରିପ୍ଟ କରିବେ ଆଉ ବହୁତ କରିବେ। ଆଉ ମୁଁ ତ କହୁଛି, ଭବାନୀପାଟଣାରେ ଡ୍ରାମା କରିକି ଯଦି ଆପଣମାନଙ୍କୁ ଆର୍ଟିଷ୍ଟ ଜାଣିଲେ, ସମସ୍ତେ ଲୋକ ଗାଁ ଗାଁରେ ବି ଜାଣିଲେ ବୋଲେ ତମେ ଗୋଟେ ହେଉଛି ସଚ୍ଚା ଆର୍ଟିଷ୍ଟ। ଆଉ ମୁଁ ଯାଇକି ପୁନାରେ କରିବି ଆଉ ମୁଁ ଯାଇକି ବମ୍ବେରେ କରିବି, ଆଉ ମୋତେ କିଏ ଚିହ୍ନିବ ସେଠି ଆଜ୍ଞା? ନେକ୍ସଟ ଡେ ଗଲେ ମୋତେ ଚିହ୍ନିବେନି। ଭବାନୀପାଟଣାରେ ଯଦି ନାଁ କମେଇଲେ ଆପଣ ଆର୍ଟିଷ୍ଟ ବୋଲିକି, ତାହେଲେ ଆପଣ ଜାଣିବେ ଯେ ରିଏଲ୍ ଆର୍ଟିଷ୍ଟ ମୁଁ ହେଲି। ଯେଉଁ ଗାଁକୁ ଗଲେ ବି ଲୋକ ପଚାରିବେ, ଆପଣଙ୍କ ଡ୍ରାମା ମୁଁ ଦେଖିଛି ଆଜ୍ଞା, ଆପଣଙ୍କ ଆଲବମ୍ ମୁଁ ଦେଖିଛି ଆଜ୍ଞା, ଆପଣଙ୍କ ସିନେମା ମୁଁ ଦେଖିଛି ଆଜ୍ଞା। ତାହେଲେ ଆପଣ ଭାବିବେ ଯେ ମୁଁ ମୋର ମେଚୁରିଟି ଆସିଗଲାଣି, ମୁଁ ଆଉ ଆଗକୁ ଯାଇପାରିବି। ଆଉ ଖାଲି ଷ୍ଟାଇଲରେ ଆସିକି ରିହର୍ସାଲ୍ କରିଦେଇକି ପଳେଇଯିବେ, କିଛି କରିବେ ନା, ଇମ୍ପ୍ରୁଭ୍ ନାହିଁ, ସେତିକି ରହିଯିବେ। ଡିଟର୍ମିନେସନ୍ ଗଲା, ଡେଡିକେସନ୍ ରହିବା କଥା। ତିନି ନମ୍ବରରେ ଡେଡିକେସନ୍ ରହିବ। ସବୁ ଡେଡିକେଟେଡ୍ ଟୁ ଡ୍ରାମା, ଡେଡିକେଟେଡ୍। ମୁଁ କହୁନି ଯେ ଚାକିରି ଫାକିରି ନ କରିକି ଡ୍ରାମା କର, ଡେଡିକେଟେଡ୍ ହେଇଯାଅ ପୁରା ଡ୍ରାମାରେ, ଏଥିରେ ପୋଷେଇବନି ଆଜ୍ଞା। ଆପଣମାନଙ୍କୁ ବି ମୁଁ କହୁଛି ଯେ ଫାଷ୍ଟ ହେଉଛି ପେଟ, ଚାକିରି ୟା ବିଜନେସ୍ ଯାହା କର, ତାପରେ ଡ୍ରାମା ବା ପିକ୍ଚର। ଆଉ ଆପଣମାନେ ଭାବନ୍ତୁନି ଯେ ମୁଁ ଡ୍ରାମାରେ ଏଠିରେ ମୋର ଫ୍ୟାମିଲି ପୋଷେଇବି, ଚଳେଇବି କି ପିକ୍ଚର କରି କରି ଓଡ଼ିଆ ପିକ୍ଚର ମୁଁ ସେଟା ଭାବନ୍ତୁନି, ହେଇପାରିବ ନାହିଁ। ଏଇଟା ହିନ୍ଦୀ ପିକ୍ଚର ନୁହେଁ ଯେ ସୁପର ଷ୍ଟାର ଆପଣ ହେଲେ ଯାଇକି ଆପଣ କୋଟି କୋଟି ଟଙ୍କା ପାଇବେ। ଓଡ଼ିଶାରେ ଏମିତି ବହୁତ କମ୍ ଆର୍ଟିଷ୍ଟ ଅଛନ୍ତି ଯେଉଁକି ପଇସା ପାଇକି ଚଳୁଛନ୍ତି। ଆପଣଙ୍କୁ ବି ମୁଁ କହୁଛି, କଳାହାଣ୍ଡିରେ ରହିକି ଫାଷ୍ଟ ନିଜର ଚାକିରି ଦେଖନ୍ତୁ, ବିଜନେସ୍ ଦେଖନ୍ତୁ, ତାପରେ ଡ୍ରାମା କରନ୍ତୁ। ଏଇ ସବୁ ଜିନିଷ ମୁଁ ୟଙ୍ଗ ଆର୍ଟିଷ୍ଟମାନଙ୍କୁ କହିବାକୁ ଚାହୁଁଛି। ଆଉ ଥରେ କହିବାକୁ ଚାହୁଁଛି ଯେ 3D, discipline, dedication, determination, ଏଇ ତିନିଟାକୁ ମାନିକରି ଚଳନ୍ତୁ, ଆପଣମାନେ ବହୁତ ବଡ଼ ଆର୍ଟିଷ୍ଟ ହେଇପାରିବେ, ନାଁ କମେଇ ପାରିବେ। ଆଉ ସମସ୍ତେ ଆପଣଙ୍କୁ ଯେତେବେଳେ ଗଲେ, ଯେଉଁଠି ଗଲେ ବି ଆପଣଙ୍କର ପ୍ରଶଂସା ବି ପାଇବେ। ରିଏଲି ସାର୍, ଆପଣଙ୍କର ଷ୍ଟ୍ରଗଲିଂ ଲାଇଫ୍ ପ୍ରକୃତରେ ଅଛି କଥାରେ ଯେ କାମ କରି ଚାଲ, ଫଳର ଆଶା ରଖ। ତ ଆପଣ କାମ କରି ଚାଲିଲେ, କାମ କରି ଚାଲିଲେ, କାମ କରି ଚାଲିଲେ, ଆଉ ଆଜି ଆପଣଙ୍କୁ ସେଇ ଫଳ ମିଳିଛି ଯେ ଆପଣ ଏଇ କଳାହାଣ୍ଡି, ଓଡ଼ିଶା ସବୁ ଜାଗାରେ ଆପଣ ଗୋଟିଏ ସୁନାମଧନ୍ୟ କଳାକାର ହିସାବରେ ପରିଚିତ ହେଇଛନ୍ତି। ତ ସାର୍, ଆପଣ ଆମକୁ ଆପଣଙ୍କର ବହୁତ ବହୁମୂଲ୍ୟ ସମୟ ଦେଇ ଆମର ଏଇ କାର୍ଯ୍ୟକ୍ରମକୁ ଆସିଲେ, ତ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍। ଆଉ ଏଇଠି ଆମର କାର୍ଯ୍ୟକ୍ରମକୁ ଆମେ ରଖୁଛୁ। ନମସ୍କାର। ନମସ୍କାର। ଆଜି ତ ସମୟ ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ କାଦିର ଖାନ ସାର୍ଙ୍କ ସହିତ କିଛି କଥାବାର୍ତ୍ତା। ପରବର୍ତ୍ତୀ ଏପିସୋଡ଼ରେ ଆମେ ଆପଣମାନଙ୍କ ସାମ୍ନାକୁ ଆଣିବୁ ଆଉ ଜଣେ ବହୁତ ଭଲ କଳାକାରଙ୍କୁ। ଏଇଠି ମୁଁ ରହୁଛି, କିନ୍ତୁ ରହିବା ଆଗରୁ ଗୋଟିଏ ଜିନିଷ କହିବି, ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ତ ଡେରି ନକରି ଆମର ଏଇ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇ ଭିଡ଼ିଓ ତଳେ କିଛି କମେଣ୍ଟସ୍ ଲେଖନ୍ତୁ। ଧନ୍ୟବାଦ, ନମସ୍କାର।